ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଜନଗଣ ସେବା ପରିଷଦର 20ତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରିବେଶ ପ୍ରଦୂଷଣ ଓ ଉଦ୍ଭିଦର ସହନଶୀଳତା ଶୀର୍ଷକ ଉପରେ ଆଲୋଚନା ହୋଇଥିଲା। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅଧ୍ୟାପକ ବିଶ୍ୱରଞ୍ଜନ ଦାସ ପୁସ୍ତକ ଉପରେ ଆଲୋଚନା କରି ଖଣି ଖାଦାନରେ ମଣିଷମାନେ କିପରି ସେମାନଙ୍କର ଜୀବନକୁ ଉପଭୋଗ କରୁଛନ୍ତି ସେ ସମ୍ପର୍କରେ ଅତି ସରଳତାର ସହିତ ବର୍ଣ୍ଣନା କରିଥିଲେ। ସଭାପତି ଡକ୍ଟର ବେହେରା କବି ବନ୍ଧୁମାନଙ୍କୁ ପଦେ ଶୀର୍ଷକ ଉପରେ ବକ୍ତବ୍ୟ ରଖିଥିଲେ। ରମାକାନ୍ତ ପଣ୍ଡା ଅଦରକାରୀ ସଡ଼େଇ ଓ ବାଉଁଶକୁ ବ୍ୟବହାର କରି କିପରି ସ୍ୱଳ୍ପ ଖର୍ଚ୍ଚରେ ବିଜୁଳି ଆଲୋକ ଯୋଗାଇ ଦେଇହେବ ସେ ବିଷୟରେ ମଡେଲ ପ୍ରଦର୍ଶନ କରିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।